ଆଜିର ଶିକ୍ଷାଦାନ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟ ଉପରେ ଆମେ ଆଲୋଚନା କରିବା। ଏହି ବିଷୟ ଉପରେ ରହିଛି ଫସଲ କ'ଣ, ଫସଲର ପ୍ରକାର ଭେଦ, ରବି ଫସଲ, ଖରିଫ ଫସଲ ତଥା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଉପକ୍ରମ। ଜୀବ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରେ। ଏଥିପାଇଁ ମଣିଷ ସକାଳଠାରୁ ସଞ୍ଜ ଯାଏ ନିଜର ପେଟ କଥା ପାଇଁ ସେ ଖାଦ୍ୟ ଉପରେ ସର୍ବଦା ସେ ଚେଷ୍ଟିତ ଥାଏ। ଏହି ଜୀବ ଖାଦ୍ୟ ପାଏ କୋଉଠୁ? ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ଖାଦ୍ୟ ପାଇଁ ପ୍ରାଣୀମାନେ ଉଦ୍ଭିଦଙ୍କ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭରଶୀଳ ଅଟନ୍ତି, ଅର୍ଥାତ୍ ଡାଇରେକ୍ଟ ଏବଂ ଇନଡାଇରେକ୍ଟ। ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଏଠାରେ ଗୋଟେ ଗଛ ଅଛି, ଯେଉଁ ଗଛ ଉପରେ କି ଗୋଟେ ପ୍ରାଣୀ ଛେଳି ନିର୍ଭରଶୀଳ, ଠିକ୍ ସେହିଭଳି ଗୋଟେ ମଣିଷ ମଧ୍ୟ ଗଛ ଉପରେ ନିର୍ଭରଶୀଳ। ଯେତେବେଳେ ଜଣେ ମଣିଷ ଗଛରୁ ଡାଇରେକ୍ଟ ଭାବରେ କୌଣସି ଗୋଟେକୁ ସେ ଖାଦ୍ୟ ଭାବରେ ଗ୍ରହଣ କରୁଛି, ତାକୁ କୁହାଯାଉଛି ପ୍ରତ୍ୟକ୍ଷ। କିନ୍ତୁ ଯେତେବେଳେ ଆମେ ମାଂସ କଥା ଆଲୋଚନା କରିବା, ଅର୍ଥାତ୍ ଛେଳି ଗଛର ଡାଳପତ୍ର ଖାଇକି ସେ ବଢ଼େ ଏବଂ ତାକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁଛୁ। ଏହି କ୍ଷେତ୍ରରେ ଗଛ ଉପରେ ଆମେ ଇନଡାଇରେକ୍ଟ ଭାବରେ ଆମେ ନିର୍ଭରଶୀଳ ଅଟୁ। ଖାଦ୍ୟ ଯେତେବେଳେ ଖାଉଛୁ, ତାର ଉଦ୍ଦେଶ୍ୟ ରହିଛି ଖାଦ୍ୟରୁ ଆମକୁ କିଛି ଶକ୍ତି ମିଳେ ଏବଂ ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଉପଯୋଗ କରିଥାଉ। ନମ୍ବର 4, ସମଗ୍ର ଜନସମାଜକୁ ଖାଦ୍ୟ ଯୋଗାଇବା ପାଇଁ ନିୟମିତ ଉତ୍ପାଦନ, ସଠିକ୍ ପରିଚାଳନା ଏବଂ ସୁଷମ ବଣ୍ଟନର ଆବଶ୍ୟକତା ରହିଛି। ଏ ଥିଲା ଏହି ଅଧ୍ୟାୟର ଉପକ୍ରମ ସମୟ। ଏବେ ଆସନ୍ତୁ କୃଷି ପ୍ରଣାଳୀ ସମ୍ବନ୍ଧରେ କିଛି ଆଲୋଚନା କରିବା। କେମିତି କୃଷି କାର୍ଯ୍ୟ କରାଯାଉଛି, କେମିତି ଆରମ୍ଭ ହେଲା। ଆଦି ମାନବ ଅର୍ଥାତ୍ ଆଗରୁ ଯେଉଁ ମଣିଷମାନେ ଥିଲେ, ସେମାନେ ନିଜର ଖାଦ୍ୟ ପାଇଁ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ଯେମିତିକି ଆଗରୁ ଲୋକମାନେ ବଣ ଜଙ୍ଗଲରେ ରହିକି ନିଜର ଖାଦ୍ୟ କେମିତି ତିଆରି କରିବେ, କେଉଁଠୁ ମିଳିବ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପରେ ପରେ ସେମାନେ ଜମିକୁ ଚାଷ କଲେ ଏବଂ ଶସ୍ୟ ଜାତୀୟ ଫସଲ ଉତ୍ପାଦନ ପାଇଁ ଆରମ୍ଭ କଲେ ଏବଂ ସର୍ବପ୍ରଥମେ ଆଦିମାନବମାନେ ନଦୀ କୂଳରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ, ଅର୍ଥାତ୍ ଫସଲ କାମ କରୁଥିଲେ। ବର୍ତ୍ତମାନ ଦେଖିବା ଫସଲ କାହାକୁ କୁହାଯାଏ। କୌଣସି ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଯେମିତିକି ଧାନ, ଗହମ, ମକା ଇତ୍ୟାଦି ଇତ୍ୟାଦି। ଏଠାରେ ଗୋଟିଏ ଉଦାହରଣ ମାଧ୍ୟମରେ ଏକ ମକା ଚାଷର ଉଦାହରଣ ନିଆଯାଇଛି। ଫସଲର ପ୍ରକାର ଭେଦ। ଫସଲକୁ କେତେ ଭାଗରେ ବିଭକ୍ତ କରାଯାଏ। ଫସଲକୁ ସର୍ବପ୍ରଥମେ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଖରିଫ ଫସଲ ଏବଂ ରବି ଫସଲ। ବର୍ତ୍ତମାନ ଆସନ୍ତୁ ଖରିଫ ଫସଲ ଏବଂ ରବି ଫସଲ ମଧ୍ୟରେ ପାର୍ଥକ୍ୟ। ଖରିଫ ଫସଲର ପ୍ରଥମ ପଏଣ୍ଟ, ବର୍ଷା ଦିନ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ରବି ଫସଲ କ'ଣ ନା ଶୀତ ଦିନ ଉତ୍ପାଦନ କରାଯାଇଥିବା ଫସଲକୁ ରବି ଫସଲ କୁହାଯାଏ। ପଏଣ୍ଟ 2, ସାଧାରଣତଃ ଖରିଫ ଫସଲକୁ ଜୁନ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଚାଷ କରାଯାଏ ଏବଂ ରବି ଫସଲକୁ ସାଧାରଣତଃ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ବର୍ତ୍ତମାନ ଦେଖିବା ଖରିଫ ଫସଲର କିଛି ଉଦାହରଣ। ଖରିଫ ଫସଲର କିଛି ଉଦାହରଣ ହେଲା ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି ଖରିଫ ଫସଲର ଗୋଟିଏ ଉଦାହରଣ ଅଟେ। ଠିକ୍ ସେହିଭଳି ରବି ଫସଲର ଉଦାହରଣ ହେଲା ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି ଇତ୍ୟାଦି ରବି ଫସଲର ଗୋଟିଏ ଉଦାହରଣ ଅଟେ। ବର୍ତ୍ତମାନ ଆମେ ଚିତ୍ର ମାଧ୍ୟମରେ ଆମେ ଦେଖିବା ଯେ ତାର ଉଦାହରଣ। ଆପଣମାନେ ଦେଖନ୍ତୁ, ଏଠି ଖରିଫ ଫସଲର ଉଦାହରଣ ଉପରେ ଯେ ଦିଆଯାଇଛି ସେଗୁଡ଼ିକ ଏଠି
ଏକ ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ବୁଝାଇବା ପାଇଁ ଏଠି ଦିଆଯାଇଛି। ଧାନ, ମକା, ବାଜରା, ଜବ। ଠିକ୍ ସେମିତି ରବି ଫସଲ ଗହମ, ବାର୍ଲି, ମଟର ଏହିସବୁ ଦିଆଯାଇଛି। ବର୍ତ୍ତମାନ ଆସନ୍ତୁ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଗୋଟେ ଫସଲକୁ ଉତ୍ପାଦନ କରିବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, କେଉଁ ପ୍ରକାର ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ତେଣୁ ପ୍ରଥମ ଆମେ ଆଲୋଚନା କରିବା, ପ୍ରଥମ ପଏଣ୍ଟ ହେଉଛି ମୃତ୍ତିକା ପ୍ରସ୍ତୁତି। ତ ଯେତେବେଳେ ଆମେ ଗୋଟେ ଜିନିଷକୁ ଆମେ ଗଛକୁ ଲଗାଉଛୁ, ସେ ଲଗେଇବା ପୂର୍ବରୁ ଆମେ ମାଟିଟାକୁ ଆମକୁ ଭଲ ଭାବରେ ତାକୁ ପ୍ରସ୍ତୁତ ଅର୍ଥାତ୍ ତିଆରି କରିବାକୁ ପଡ଼ିବ। ନମ୍ବର 2, ମଞ୍ଜି ବୁଣା। ମଞ୍ଜିକୁ ବୁଣିବା, ତାପରେ କ'ଣ କରିବା? ନମ୍ବର 3, ସେଥିରୁ କିଛି ଗଜା ହେଇ ସାରିଲା ପରେ, ଗଛ ହେଲା ପରେ ସେଥିରେ ଖତ ଏବଂ ସାରକୁ ଆମେ ପ୍ରୟୋଗ କରିବା। ନମ୍ବର 4, ଗଛଟି ଉଠି ସାରିଲା ପରେ ସେଥିରେ ନିୟମିତ ଭାବରେ ଆମେ ଜଳସେଚନ କରିବା, ଅର୍ଥାତ୍ ଜଳ ସେଥିରେ ଆମେ ମଡ଼େଇବା। ନମ୍ବର 5, ଗଛ ସହିତ ଉଠିଥିବା କିଛି ଅଦରକାରୀ ଗଛଟାକୁ ଆମେ ଦମନ କରିବା, ତାକୁ କୁହାଯାଉଛି ଅନାବନା ଗଛ ଦମନ। ନମ୍ବର 6, ଅମଳ। ଯେତେବେଳେ ଧାନଟି ସାରିଯାଏ, ଫସଲଟି ହେଇସାରିଯାଏ, ତାକୁ ଆମେ ଅମଳ କରିବା। ଏବଂ ନମ୍ବର 7 ହେଉଛି ଲାଷ୍ଟ ପଏଣ୍ଟ, ତାକୁ ସଂରକ୍ଷଣ କରିବା, ଅର୍ଥାତ୍ ଘରକୁ ଆଣିଲା ପରେ ଆମେ କିଭଳି ଭାବରେ ତାକୁ ଆମେ ସୁରକ୍ଷା ଦେବା। ଏ ଥିଲା ଆମର ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ବର୍ତ୍ତମାନ ଆସନ୍ତୁ ମୃତ୍ତିକା ପ୍ରସ୍ତୁତି। ଚାଷ କାର୍ଯ୍ୟ କରିବା ପୂର୍ବରୁ ଆମକୁ ମାଟିଟାକୁ କିଭଳି ଭାବରେ ଆମକୁ ରେଡି କରିବାକୁ ପଡ଼ିବ। ତେଣୁ ପ୍ରଥମ କାମ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ପ୍ରାଥମିକ ସୋପାନ ଅଟେ। ଯେତେବେଳେ ଯେଉଁ ଜମିରେ ମଧ୍ୟ ଆମେ ଚାଷ କରୁଛୁ, ସେଇ ଜମିଟିକୁ କେମିତି ଭାବରେ ଆମେ ମାଟିଟାକୁ ଭଲ ଭାବରେ ତିଆରି କରିବା ଏବଂ ସେଥିରେ ଆମେ କିଛି ମଞ୍ଜି ବୁଣିବା, ସେଥିପାଇଁ ପ୍ରଥମ ପଦକ୍ଷେପ ଅଛି ମୃତ୍ତିକା ପ୍ରସ୍ତୁତି। ଏ ମୃତ୍ତିକା ପ୍ରସ୍ତୁତି ପାଇଁ ସାଧାରଣତଃ ହଳ ଆବଶ୍ୟକତା କରିଥାଏ। ତେଣୁ ହଳ କରିବା ଦ୍ୱାରା ମାଟିକୁ ଫସଫସିଆ ଏବଂ ହାଲୁକା କରାଯାଏ। ନମ୍ବର 3, ଯେତେବେଳେ ଆମେ ହଳ କରୁ ସେତିକି ବେଳେ ମୃତ୍ତିକା ଅର୍ଥାତ୍ ମାଟି ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ସେଥିରେ ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ ଓ ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରୁଥିବାରୁ ଏହା କୃଷି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଆପଣମାନେ ବର୍ତ୍ତମାନ ଏଠାରେ ଦେଖିଥିବେ ଏକ ଚିତ୍ର, ଯେ କିଭଳି ଭାବରେ ଜଣେ କୃଷକ ତାର ଜମିଟାକୁ ପ୍ରସ୍ତୁତ କରୁଛି ଏବଂ ସେ ପରବର୍ତ୍ତୀ ମଧ୍ୟରେ ଏଥିରେ ଚାଷ କରିବ। ତେଣୁ ଏଇଭଳି ଭାବରେ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ହାଲୁକା ମୃତ୍ତିକାରେ ଯେଉଁ ହଳ କରିବା ଦ୍ୱାରା ଯେଉଁ ମାଟିଟା ଯେଉଁ ଫସଫସିଆ ଏବଂ ହାଲୁକା ହେଉଛି, ସେଥିରେ ଅର୍ଥାତ୍ ହାଲୁକା ମୃତ୍ତିକାରେ ଜିଆ ଏବଂ ଅଣୁଜୀବ ବୃଦ୍ଧିର ସହାୟକ ହୁଅନ୍ତି। ଆପଣମାନେ ଜାଣିଥିବେ ଚାଷ ପାଇଁ ହେଲେ ଜିଆ ଏବଂ ଅଣୁଜୀବର ସାହାଯ୍ୟ ସୁନିଶ୍ଚିତ ଆବଶ୍ୟକତା ରହିଛି। ଏଥିପାଇଁ ଜିଆ ଏବଂ ଅଣୁଜୀବକୁ ଆମେ କୃଷକର ବନ୍ଧୁ ବୋଲି ଆମେ ଗ୍ରହଣ କରିଥାଉ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ ବା ହଳ କୁହାଯାଏ। ତାହେଲେ ଏଠି ଆସୁଛି ଚାଷ କାହାକୁ କୁହାଯାଉଛି ନା ମୃତ୍ତିକାକୁ ତଳ ଉପର କିମ୍ବା ଉପର ତଳ ଏବଂ ହାଲୁକା କରିବା ପଦ୍ଧତିକୁ କୁହାଯାଉଛି ହଳ ବୋଲି ଆମେ କହିଥାଉ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଏହା କାଠ କିମ୍ବା ଲୁହାରେ ମଧ୍ୟ ତିଆରି ହୋଇଥାଏ। ହଳ ସମୟରେ ବାହାରୁଥିବା ବଡ଼ ବଡ଼ ମାଟି ଖଣ୍ଡକୁ ସାଧାରଣତଃ ମାଟି ଟେଡ଼ା କୁହାଯାଏ। ଆମେ ଜମିଟାକୁ ହଳ କରିବା ଦ୍ୱାରା କ'ଣ ହୁଏ, ଜମିଟି ସମତଳ ହୋଇଯାଏ ଏବଂ ସମତଳ ହେବା ଦ୍ୱାରା ଆମ ପାଇଁ ମଞ୍ଜି ବୁଣା ଏବଂ ଜଳସେଚନର ସୁବିଧା ହୋଇଥାଏ। ମାଟିକୁ ଗୁଣ୍ଡ କରିବାର ବିଭିନ୍ନ ଉପକରଣ ଗୁଡ଼ିକ ହେଲା ଲଙ୍ଗଳ, କୋଦାଳ, କଲ୍ଟିଭେଟର ଏବଂ ଏହିଭଳି ଅନେକ ଉପକରଣ ରହିଛି, ଯାହାଦ୍ୱାରା କି ଆମେ ମାଟିଟାକୁ ଠିକ୍ ଭାବରେ ଆମେ ପ୍ରସ୍ତୁତ କରିଥାଉ ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବା ମଞ୍ଜି ବୁଣା ପାଇଁ ଆମର କାର୍ଯ୍ୟକ୍ରମଟି ଆଗେଇ ଯିବ। ବର୍ତ୍ତମାନ ଆସନ୍ତୁ ଲଙ୍ଗଳ କ'ଣ? ଲଙ୍ଗଳ ଦେଖିବାକୁ କିପରି, ଲଙ୍ଗଳର ବ୍ୟବହାର
କ'ଣ ଲଙ୍ଗଳକୁ କିପରି ବ୍ୟବହାର କରାଯାଏ। ଏଠାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏକ ଲଙ୍ଗଳ। ଏହି ଲଙ୍ଗଳ ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ ଆମେ ତୁଲେଇଥାଉ। ଏବେ ଆସନ୍ତୁ ଲଙ୍ଗଳର ବ୍ୟବହାର। ଜମି କର୍ଷଣ ଏବଂ ଜମିକୁ ହଳ କରିବା ପାଇଁ, ସାର ବୁଣିବା ପୂର୍ବରୁ ଏବଂ ଅନାବନା ଘାସ ଦମନ ପାଇଁ ଆମେ ସାଧାରଣତଃ ହଳ ଲଙ୍ଗଳର ବ୍ୟବହାର କରିଥାଉ। ଲଙ୍ଗଳ ସାଧାରଣତଃ କାଠରେ ତିଆରି, କିନ୍ତୁ ବର୍ତ୍ତମାନ କାଠ ପରିବର୍ତ୍ତେ ଲୁହା ଲଙ୍ଗଳ ମଧ୍ୟ ବ୍ୟବହାର କରାଯାଉଛି ଏବଂ ଏହି ଲଙ୍ଗଳକୁ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଦ୍ୱାରା ଆମେ ଚଲାଇଥାଉ। ଆପଣମାନେ ବର୍ତ୍ତମାନ ଏଠାରେ ଏକ ଦେଖୁଥିବା ଚିତ୍ରଟି ଜଣେ କୃଷକ ଭାଇ କିଭଳି ଭାବରେ ଲଙ୍ଗଳ ଏବଂ ଏ ବଳଦ ଦୁଇଟିକୁ ବ୍ୟବହାର କରି ତାର ଚାଷ କାର୍ଯ୍ୟ ସେ ସମ୍ପାଦନ କରୁଛି। ଲଙ୍ଗଳରେ ଥିବା ତ୍ରିଭୁଜାକାର ଏକ ଲୁହା ପ୍ଲେଟ୍, ଯାହା କୁହାଯାଏ ଲଙ୍ଗଳ ମୁଣ୍ଡା ବୋଲି କୁହାଯାଏ, ଅର୍ଥାତ୍ ଲଙ୍ଗଳରେ ଥିବା ତ୍ରିଭୁଜାକାର ଲୁହା ପ୍ଲେଟ୍କୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଏବଂ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ କରାଯାଇଥାଏ। ଆପଣମାନେ ବର୍ତ୍ତମାନ ଦେଖିଥିବେ ବଳଦ ଦୁଇଟିର ଯେଉଁ କାନ୍ଧରେ ପଡ଼ିଛି ତାହାକୁ କୁହାଯାଉଛି ଜୁଆଳି। ଲଙ୍ଗଳକୁ ଜଣେ ଲୋକ ବଳଦ ସାହାଯ୍ୟରେ ତାକୁ ଚଲାଇଥାଏ, ଅର୍ଥାତ୍ ବ୍ୟବହାର କରିଥାଏ। ଆଜିକାଲି କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଯେ ଲଙ୍ଗଳର ଯେଉଁ ଚିତ୍ର ଦିଆଯାଇଛି ସେଥିରେ ଯେଉଁ ବିଭିନ୍ନ ଅଂଶ ବର୍ତ୍ତମାନ ଆମେ ଦର୍ଶାଉଛୁ। ଦେଖନ୍ତୁ ହାତରେ ଲାଗିଥିବା ବା ଧରିଥିବା ଅଂଶକୁ କୁହାଯାଏ କଣ୍ଟି। ଯେଉଁ ଲଙ୍ଗଳରେ ଥିବା ଲମ୍ବା ଅଂଶଟିକୁ କୁହାଯାଏ ଇସ ଏବଂ ଲଙ୍ଗଳରେ ଥିବା ଲୁହା ପ୍ଲେଟ୍ ଅର୍ଥାତ୍ ଅଗରେ ଯେଉଁ ଲାଗିଛି ତାକୁ କୁହାଯାଏ ଲଙ୍ଗଳ ମୁଣ୍ଡା। ବର୍ତ୍ତମାନ ଜୁଆଳି କୋଉଟା ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ବଳଦ ଦୁଇଟି କାନ୍ଧରେ ଯେଉଁଟା ପଡ଼ିଛି ତାକୁ କୁହାଯାଉଛି ଜୁଆଳି। ପ୍ରାୟ ସମସ୍ତେ ବୁଝିଗଲେ। ବର୍ତ୍ତମାନ ଆସିବା କଲ୍ଟିଭେଟର। ଆପଣମାନେ ଡାହାଣ ପଟରେ ଏକ ଚିତ୍ରକୁ ଦେଖିପାରୁଥିବେ, ଏ ହେଉଛି କଲ୍ଟିଭେଟରର ଚିତ୍ର। ଏହାକୁ ବର୍ତ୍ତମାନ ସମାଜରେ କାହିଁକି ବ୍ୟବହାର କରାଯାଉଛି ନା ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟରରେ ଟଣାଯାଉଥିବା କଲ୍ଟିଭେଟର ବା ପାୱାର ଟିଲର ହଳ ପାଇଁ ବ୍ୟବହାର କରିଥାଉ। ଏହି ଯନ୍ତ୍ର ବ୍ୟବହାର କରିବା ଦ୍ୱାରା ଆମମାନଙ୍କ ପାଇଁ କିଛି ଉପକାର ହୋଇଥାଏ। ଅର୍ଥାତ୍ କ'ଣ ଉପକାର ହେଇଥାଏ ନା କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଏବଂ ସମୟ କମ୍ ଖର୍ଚ୍ଚ ହେଉଛି, ଯାହାଦ୍ୱାରା କି ଆମମାନେ ଅଧିକ ଲାଭଦାୟକ ହୋଇପାରୁଛୁ। ଆସିବା ବର୍ତ୍ତମାନ କୋଦାଳ। କୋଦାଳ ତ ଆମେ ସମସ୍ତେ ବ୍ୟବହାର କରୁଛୁ, ତଥାପି ଏଠି କିଛି ଯେହେତୁ ପାଠ୍ୟ ଭିତରେ ରହିଛି ତା ସମ୍ପର୍କରେ ଆମେ ଆଲୋଚନା କରିବୁ। ପାର୍ଶ୍ୱରେ ଏକ କୋଦାଳ ଚିତ୍ର ଦିଆଯାଇଛି। ଯେଉଁ କୋଦାଳ କି କ'ଣ ଆମେ କହୁଛୁ ନା ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ନମ୍ବର 2, ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ଅଧ୍ୟାୟରେ ମୁଁ କ'ଣ ଶିଖିଲି, ମୁଁ କେତେ ମାତ୍ରାରେ ତାକୁ ହୃଦୟଙ୍ଗମ କଲି, କେତେ ମାତ୍ରାରେ ତାକୁ ବୁଝିଲି ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ କିଭଳି ଭାବରେ ମୁଁ ଦେଇପାରୁଛି କି ନାହିଁ ସେ ସମ୍ବନ୍ଧରେ ଆଲୋଚନା କରିବା। ଯଦି ଆପଣମାନେ ପ୍ରଥମରୁ ଠିକ୍ ଭାବରେ ତାକୁ ଦେଖିଛନ୍ତି ତାହେଲେ ଆପଣମାନେ ସୁନିଶ୍ଚିତ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ଯଦି ଦେଖିନାହାନ୍ତି ତାହେଲେ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ାକୁ ଦେଖିବେ ଆପଣମାନେ ମନ ସହଯୋଗରେ ଦେଖନ୍ତୁ ଏବଂ ସୁନିଶ୍ଚିତ ଆପଣଙ୍କର ଆଗାମୀ ଯେଉଁ ପରୀକ୍ଷା ଆସିବ ସେଥିରେ ଆପଣମାନେ କୃତକାର୍ଯ୍ୟ ହୋଇପାରିବେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ନିଜେ ନିଜେ ଲେଖିପାରିବେ। ଯେମିତିକି ଏଠାରେ ଦିଆଗଲା ଫସଲ କାହାକୁ କୁହାଯାଏ। ନମ୍ବର 2, ରବି ଫସଲ ଏବଂ ଖରିଫ ଫସଲ ମଧ୍ୟରେ ପାର୍ଥକ୍ୟ କ'ଣ। ନମ୍ବର 3, ଲଙ୍ଗଳରେ ଥିବା ଲୁହା ପ୍ଲେଟ୍କୁ କ'ଣ କୁହାଯାଏ।
नंबर 4 ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କୁହାଯାଏ? ନମ୍ବର 5 ହାତରେ ଧରିଥିବା ଅଂଶକୁ କ'ଣ କୁହାଯାଏ? ନମ୍ବର 6 କେଉଁମାନଙ୍କୁ କୃଷକର ବନ୍ଧୁ କୁହାଯାଏ? ନମ୍ବର 7 ଗହମ କେଉଁ ପ୍ରକାର ଫସଲ ଅଟେ? ଏଇଭଳି ଅନେକ ପ୍ରଶ୍ନ ରହିବ, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନେ ଉତ୍ତର ଦେଇପାରିବେ। ତେଣୁ ଆପଣମାନେ ଯେତେବେଳେ କ୍ଲାସ୍ ନେଉଛନ୍ତି ଧ୍ୟାନ ସହକାରେ ଆପଣ ଦେଖନ୍ତୁ ଏବଂ ତାକୁ ନୋଟ୍ ଡାଉନ୍ କରନ୍ତୁ। ବିଶେଷ କରି ଆପଣମାନେ ଦେଖିଥିବେ ଯେଉଁଗୁଡ଼ାକୁ ଆଣ୍ଡରଲାଇନ୍ କରାହେଇଥିବ କିମ୍ବା ଅନ୍ୟ କଲର୍ରେ ଲେଖା ହେଇଥିବ ସେଗୁଡ଼ା ହେଉଛି ଆମ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଭଲଭାବରେ ନଜର ଦିଅନ୍ତୁ। ନମ୍ବର 8 କ୍ୱେଶ୍ଚିନ୍ ହେଲା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ? ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯେହେତୁ ଆପଣମାନେ ଆଜିର କ୍ଲାସ୍ରେ ସମସ୍ତେ ଭାଗ ନେଇଛନ୍ତି, ତେଣୁ ମୋ ତରଫରୁ ହୃଦୟର ସମସ୍ତଙ୍କୁ ମେନି ଥ୍ୟାଙ୍କ୍ସ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣମାନଙ୍କର କିଛି ଯଦି ମତାମତ ଦେବାର ଥାଏ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।